ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ଆସି ମଧ୍ୟ ପହଞ୍ଚି ଗଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଯେଉଁ ନାଲି କାର୍ପେଟ୍ ବିଷୟ ହେଇଛି, ସେଇ ନାଲି କାର୍ପେଟ୍ରେ ମଧ୍ୟ ମହାମାନ୍ୟ ରାଷ୍ଟ୍ରପତି ଆସିବେ। ପୂରାପୂରି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ କ୍ୟାରକେଟ୍ ମଧ୍ୟ ପଳେଇ ଆସିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କ୍ୟାରକେଟ୍ ଆସି ପହଞ୍ଚିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପି ଏବଂ କହିପାରିବେ ଛତିଶା ନିଯୋଗର ମହାନାୟକ, ଦଳିତପତି ନିଯୋଗର ସମ୍ପାଦକ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମହାମାନ୍ୟ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ। କିଛି ସମୟ ପରେ ତାଙ୍କୁ ପାଛୋଟି ନିଆଯିବ। ପୂରାପୂରି ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ନିହାତି ଭାବରେ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି ଏବଂ ନିହାତି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଡକ୍ଟର କିଶନ କୁମାର ତାଙ୍କୁ ସ୍ୱାଗତ କରିବେ। ଛତିଶା ନିଯୋଗର ମହାନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ସପରିବାର ସହ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତ ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ରାଷ୍ଟ୍ରପତି ମହାମାନ୍ୟ ରାଷ୍ଟ୍ରପତି ବର୍ତ୍ତମାନ କ୍ୟାରକେଟ୍ ତାଙ୍କର ସେଇଠି ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଯେଉଁ ଅସ୍ଥାୟୀ ସେଟ୍ କରାଯାଇଛି ସେଇଠି ତାଙ୍କ କ୍ୟାରକେଟ୍ ରହିଛି ଏବଂ ରାଷ୍ଟ୍ରପତି ମଧ୍ୟ ସିଧାସଳଖ ସେଇଠୁ ବାହାରିବେ। ପୂରାପୂରି ପ୍ରସ୍ତୁତ ଅଛନ୍ତି ଏବଂ କହିପାରିବା ଛତିଶା ନିଯୋଗର ପ୍ରଫେସର ଗଣେଶ ଲାଲ ମଧ୍ୟ ଆସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମହାମାନ୍ୟ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଛତିଶା ନିଯୋଗର ମହାନାୟକ ଡକ୍ଟର କିଶନ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ପାଇଁ ସ୍ଥଗିତ ରଖାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଛତିଶା ନିଯୋଗର ନାୟକ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତି ମହାମାନ୍ୟ ରାଷ୍ଟ୍ରପତି ଗାଡ଼ିରୁ ମଧ୍ୟ ବାହାରିବେ ଏବଂ ନିହାତି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ମହାମାନ୍ୟ ରାଷ୍ଟ୍ରପତି ଗାଡ଼ିରୁ ବାହାରିଛନ୍ତି ଏବଂ ତାକୁ ଆମେ କହିପାରିବେ ଛତିଶା ନିଯୋଗର ଯିଏ ମହାନାୟକ ଅଛନ୍ତି ଜନାର୍ଦ୍ଦନ ପାଟ୍ଟଜୋଶୀ ନିବେଦିତ। ଆପଣ ଦେଖୁଛନ୍ତି ସିଧାସଳଖ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଏବଂ ସାଙ୍ଗରେ ପୁରୀ ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମେ କହିପାରିବା ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି, ଶ୍ରୀମନ୍ଦିର ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଶ୍ରୀମନ୍ଦିର ଯାଉଛନ୍ତି ଏବଂ ସାଙ୍ଗରେ ମଧ୍ୟ ସୁରକ୍ଷା କର୍ମୀ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ନାରାୟଣ ଗୋଚିକାର ସିଏ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ସମସ୍ତଙ୍କ ହାତ ଯୋଡ଼ି ମଧ୍ୟ ଅଭିବାଦନ ଜଣାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏବଂ ସାଙ୍ଗରେ ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେଉଁ କୌଳିକ ପଣ୍ଡା ତାଙ୍କର ରହିଛନ୍ତି ତାଙ୍କୁ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଆପଣ ଦେଖୁଛନ୍ତି ବରିଷ୍ଠ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ଯେହେତୁ ଆଉ କିଛି ଶ୍ରୀମନ୍ଦିର ଭିତରକୁ ଯିବେ ପାଖାପାଖି 45 ମିନିଟ୍ ଧରି ମହାପ୍ରଭୁଙ୍କର ଦର୍ଶନ କରିବେ। ଗର୍ଭ